से उपरू एका ये झरणाटा बाहरी छे आउ ये झरणा आसुचे तो ये साइड रे जे हवा कि नहीं तो आम देखुछ जदि जे हवा तो जिमु भागुछ तो देखु ऊपर के जे हो कि नहीं जे तो यहाँ तो इन गाधा फाधा चलवा बोधे तो देख आम जाऊपर के साइड रु तो चलो ऊपर के लेट्स गो एबे फेर एडवेंचर स्टाइल रे भाई तो काना काना केन केन लिखी छन तो एडवेंचर स्टाइल रे लेट्स मारो एटा से चंदन गली नै छै तो मते एटा चंदन गली हिंदी लागै छै जेन कहसन हरिशंकर नसना तो असली गोटे अछे ई गली भीतर जीवा के पड़छै परे आ जदि पाप काम किछ करथिबो तबे ई गली रे अलझी जासन केने मनुष्य माने तो आमे तो पापी है आम अलझू छु कि देखा जाऊ भाई ये इंदी बसी बसी जीवा के पड़सी तो देखु थी कितने स्ट्रगल लाइफ चली से मिश्रा यही फाल दुईटा ब्लॉगर सामना सामने हाँ भाई दुईटा दुईटा ब्लॉगर सामना सामने ही जीचू तो ये गली की मुई देख एटा से चढ़ी देने ना यहाँ देख क्या गुंफा स्टाइल दिशुचे डर भी लगुचे पूरा अंधार लगुचे इन सोईदे हमती लगुचे छनेहरी बापरे तो यहाँ उठी भी नहीं भाई बैंड है यहाँ पथर बाजे यहाँ पीठी रे आंड ही एक एमती चली चली जावा कि फलुचे ये गली दे चल देखू आगे काण हो तो तुम्हें जेबे भी नरसिंहनाथ आसो भाई ये जिनिस के मिस नहीं कर ଏମିତି ସାଇଡ଼ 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 ଚଢ଼ି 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 ପୁରା ପାଖାପାଖି ଝରଣାକେ ପହଞ୍ଚିଗଲୁ ନା ଆମେ ଦେଖ ଇ ସାଇଡ଼ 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 ଏମିତି ଭିତରେ ଏକା ଆସିବାକୁ ପଡ଼ୁଛି ଭାଇ ଏଥିରେ କାଜି ବୋଲି ରୁଟ୍ ଫୁଟ୍ କିଛି ନାହିଁ ନା ଆଉ ଏଇଟା ଦେଖ ଗୁମ୍ଫା ଫୁମ୍ଫା ସାଇଡ଼ର ମାନେ ଅଛି ଭିତର ଭିତରକେ ଆରେ ଭାଇ ସରଲୁଛି ଭାଇ ଭାଇ ଏଇଟା ସରଲୁଛି ଆମର ଜ୍ୟାକେଟ୍ ପିଲା ବାବୁ ତ ଚଢ଼ି ଯାଇଛନ୍ତି ଧରିକରି ଇ ସାଇଡ଼ରୁ ଚଢ଼ିଲେ ଏକା କାମ ନେବା କି ସାଇଡ଼ରୁ ଟ୍ରାଏ ତ କରୁଛେ କେନ୍ତା ଚଢ଼ିବି ଯେ ମୋର ମୁଡ଼ ଖରାପ ହେଇଯାଉଛେ ଗୋଡ଼ ଫୋଡ଼ ସରିଲି ଗଲେ ଏଇଟା ଗୋଟେ ବୋଲି ପ୍ରାଣ ପଳେଇ ଯିବା ଓକେ ତ ଭାଇ ଫାଇନାଲି ଗ୍ରିପ୍ ଧରିଲା ମୋର ଗୋଡ଼େ ସାଇକେଲର ଆଉ ଫାଇନାଲି ଚଢ଼ିଗଲି ଓ ଭାଇ ସାହ ଦେଖିଲି ଏକା ଡର ଲାଗିଯାଉଛେ ବୋଲି ନାଇଁ ଭାବ ଡର ତ ନାଇଁ ଲାଗ୍ବା ବହୁତ ଇଣ୍ଟରେଷ୍ଟ ଲାଗୁଛେ ଆସ୍ବା କି ଜାଗାକେ ଏମିତି ଜାଗାତି ତ ଥିସନ୍ ବାଘ ଭାଲୁ ଆଉ ମାନେ ଆସିଲେ ଖେ ଖୁଆ ଦେଇକର ତୁମ ପରିକର ଶୁଇ ଥିସନ୍ ଏମିତି ଭିତରେ ତ ଦେଖ ଭାଇ ଇନ ଫଟୋ ସୁଟ୍ ଦୁଇଟା କର୍ମା ଏଇଟା ହଉଛେ ସେ ୱାଟରଫଲ୍ ମାନେ ଉପରୁ ବାହାରୁଛେ ପାଣି ଆଉ ପହଞ୍ଚିଯାଇଛୁ ଆମେ ପାଖାପାଖି ଏବେ ଫଟୋ ଦୁଇଟା ତିନିଟା କ୍ଲିକ୍ କର୍ମା ଇନ ତ ଚାଲ କିଛି ମୁଁ କହୁଛନ୍ ଏ ଭିତରେ ଏମିତି ଭିତରେ ହିଁ କର ଏମିତି ଯିବାଟା ତ ଦେଖୁଛେ ଚାଲ କେନ୍ତା କରି ଏଇଟା ଯାଉଛୁ ଯେ ତ ଦେଖ ନା ଭିତରେ ଭାଇ ଏଇଟା ସିନ୍ ଦେଖ ସିନ୍ ଦେଖ ଏଇ ସିନ୍ ହେ ଫାଇନାଲି ଆମେ ଏଇଟା ୱାଟରଫଲ୍ର ତଲେ ପହଞ୍ଚି ଯାଇଛୁ ଭାଇ ୱାଟରଫଲ୍ର ତଲେ ଦେଖ ସେଇଟା ସ୍ଥଳ କେତେ ତଳେ ଏଇଟା ଜଙ୍ଗଲ ଆଉ ଏଇଟା ହେଉଛି ୱାଟରଫଲ୍ କଲଙ୍ଗାନା ଚାଲିଛେ ୟାର ବାବୁ ତ ଦେଖୁଥିବ ତାଙ୍କର ଏନ୍ଜୟ ମୁଡ୍ ଅନ୍ ଅଛି ତ ଦେଖ ସିଆଡ଼େ ଏଇଟା ପାଣି ପଡ଼ୁଛେ ଆଉ ସିଆଡ଼େ ତମର ଜଙ୍ଗଲ ମାନେ ପୁରା ତ ଚାଲ ଆଗକେ ଟିକେ ଯିମା ତାପରେ ତମକେ ଦେଖୁଛେ କିଛି ନୂଆ ସିନ୍ ଏଇଟା ଦେଖ ଏଇଟା ସରଲୁଛି ଭାଇ ନା ଇଟା ହଉଛେ ତମର କପିଲ ଧାର ଇନୁ ପେନ୍ଟା ବାହାରୁଛେ ଆଉ ତଲକେ ପଡ଼ୁଛେ ଆଉ ଇଆଡ଼ୁ ତମର ହରିଶଙ୍କର ନୁ ଆସନ୍ ଆଉ ଇ ରାସ୍ତା ହେଇକରି ଏକା ତମର ନରସିଂହନାଥ ଯାସନ୍ ଆଉ ଏଇଟା କୁହାଯାଇସି ଚନ୍ଦନ ଗଲି ଆଉ ଇନ ତମର ଦେଖ କାଣା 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 ଲେଖାଯାଇଛି ଇନ ଆଉ ଦେଖ ଏଇଟା ଗୋଟେ ଗ୍ରିପ୍ ଦେଇଛନ୍ ମଣିଷ ମଣିଷ ମାନେ ଇଆଡ଼େ ଢୁଲି ଢୁଲା ନେଇଯାନ୍ ବୋଲି ତ ଚାଲ
ଇଆଡ଼େ ତ ଆଗକେ ଆଉ ଯିବାଟା ମନେ ନା, ଆମର ଫାଇନାଲ ଡେଷ୍ଟିନେସନରେ ଆମେ ପହଞ୍ଚି ଯାଇଛୁ। ତ ଦେଖୁଥିବ ଏଇଟା ସିନ୍, ଯଦି ଭଲ ଲାଗିଲା ବୋଲେ କମେଣ୍ଟ କର, ହାଷ୍ଟ୍ୟାଗ୍ ବ୍ୟୁଟିଫୁଲ। ତ ଦେଖ ସେ ତଲେ ବି ଲୋକମାନେ ଅଛନ୍। ତ ଚାଲ ଏବେ ଫେର୍ ରିଟର୍ଣ୍ଣ କର୍ମା ଆମେ ସେ ଗଲିରେ ଏକା। ତ ଦେଖାଯିବ ଆଗକେ କାଣା ହଉଛେ। मोटा डे क्या।